ଛିଡ଼ା ହୋଇଥିଲା ସେମାନଙ୍କୁ ମାରିବା ପାଇଁ। ସେ ଦୁଇ ଜଣ ପକ୍ଷୀ ଭିତରୁ ଗୋଟେ ପକ୍ଷୀ କହିଲା, ମୁଁ ତତେ ମନା କରୁଛି, ମୁଁ ତୋ ସାଙ୍ଗରେ ଯିବିନି। ବାସ୍, କେବଳ ତୋ କଥା ମାନି ହିଁ ଆସିଲି, ଆଉ ଦେଖ, ଆଜି ମରିବା ହିଁ ସୁନିଶ୍ଚିତ। ଆଉ ଗୋଟିଏ ପକ୍ଷୀ କିନ୍ତୁ କିଛି ବି ନ କହି ସିଧା ଭଗବାନଙ୍କୁ ପ୍ରାର୍ଥନା କଲା ଆଉ କହିଲା କି, ଏ ଭଗବାନ, ଆଜି କେବଳ ଆମକୁ ଆପଣ ହିଁ ସାହା ଭରସା। ପ୍ରଭୁ, ରକ୍ଷା କର, ପ୍ରଭୁ, ରକ୍ଷା କର। ଆଉ ଯୋଉ ସମୟରେ ସେ ଲୋକଟି ଧନୁଶର ମାରିଲା, ସେଇ ସମୟରେ ସେ ଲୋକଟିକୁ ଆସି ଗୋଟେ ସାପ କାମୁଡି ଦେଲା। ଆଉ ସେ ସାପ କାମୁଡିବା ଦେବା ଫଳରେ ସେ ତାର ଭାରସାମ୍ୟ ହରାଇ ସେ ଶରଟି ଯାଇ ସିଧା ସେ ଚିଲ ଦେହରେ ବାଜିଲା। ଏପଟେ ଶିକାରୀ ବି ମରିଗଲା ଆଉ ଏପଟେ ସେ ଚିଲ ବି ମରିଗଲା। ହଁ ସାଙ୍ଗମାନେ, ବେଳେ ବେଳେ ହୃଦୟରୁ କରାଯାଇଥିବା ପ୍ରାର୍ଥନା ବି ସିଧା ଯାଇ ଭଗବାନଙ୍କ ପାଖରେ ପହଞ୍ଚିଥାଏ। ବାସ୍।